ଆମ ଘର ହଂସପଡ଼ା ମୋ ନାଁ କାଶୀନାଥ ବେହେରା ମଇଁଷି 14ଟା ରଖିଲେ 30 ବର୍ଷ ହେଲାଣି। କହୁନା କେତେ ନା କ୍ଷୀର ଦେଉଛନ୍ତି? କ୍ଷୀର ତ ଦୁଆ ହେଉଥିଲେ 20-25 ଲିଟର ଦୁଆ ହେଉଥିଲେ ଟୋଟାଲି କ୍ଷୀର ଟିକେ କମିଯାଇଛି ଯେଉଁ ଖରାରେ ଚରା ଘାସ ପାଣି ନାହିଁ ସେଇଠି କ୍ଷୀର ଏଇନେ 15 ଲିଟର ଖଣ୍ଡେ ଦୁଆ ହୁଅନ୍ତି। ମାନେ ଗୋଟେକୁ? ନାଇଁ ଗୋଟାକୁ ନାହିଁ ଯୋଡ଼େ 3ଟା ଦୁଆ ହୁଅନ୍ତି। ଆଉ ଦୁଆ ଜନ୍ମ କରିନାହାନ୍ତି, ଜନ୍ମ କଲେ ଯାଇକି ଦୁଆ ହେବି 70 ମସିହାରେ। ଏଥିରେ ଲାଭ ହେଉଛି? କେତେ ପରିଶ୍ରମ କରିବାକୁ ପଡ଼ୁଛି? ପରିଶ୍ରମ ଅଧିକା ଏଥିରେ। ଲାଭ ହେଉଛି? ଲାଭ କେତେ କ୍ଷତି ହେଉଛି ସିଜିନ୍ ନେଇକିରି ଆଉ କ୍ଷୀର ବିକ୍ରି ହେଉଛି, ଆଉ କେଉଁଥିରୁ ପଇସା ବାହାରୁଛି? ଆଉ ପଇସାରେ କ'ଣ ଏଇ ଯେଉଁ ଖତ ଗୋବର ଫଳ ବିକାବିକି ହୁଏ ଆଉ କ୍ଷୀର ଗୋବର ଏଇ ତ। କ୍ଷୀର ଲିଟର କେତେ ଲେଖା? କ୍ଷୀର ଲିଟର ବିକା ହେଉଛି 50 ଟଙ୍କା। আমার না হংসপড়া, ମୋ ନାଁ ବୁଲୁ ବେହେରା। ଆମର ମଇଁଷି ବାହାରିଲାଣି 15-17 ବର୍ଷ। ବର୍ତ୍ତମାନ ମଇଁଷି ଗୁଡ଼ା 10-12 କିଲୋ ମିନିମମ୍ 12 କିଲୋ ମଇଁଷି ହୁଅନ୍ତି। କ୍ଷୀର ସବୁ କେଉଁଠି ଯାଏ? ସୁସାର ସବୁ। ମଇଁଷିରେ ପରିଶ୍ରମ କେମିତି ହେଉଛି? ପରିଶ୍ରମ ତ ପ୍ରବଳ ପରିଶ୍ରମ ଥିଲେ ଆଉ। ଖାଇବାକୁ କ'ଣ ଦିଆହେଉଛି? ଚୋକଡ଼ ଚୁନି ନଡ଼ା। ଲାଭ ହେଉଛି ଏଥିରେ ନା ଅଧିକା ପରିଶ୍ରମ? ପରିଶ୍ରମ ଅଧିକା ହେଉଛି ନା ଲାଭ ହେଉଛି? ପରିଶ୍ରମ ଯେମିତି ଲାଭ ସେମିତି ଅଛି। ଲାଭ ହେଉଛି। ହଁ। ଆଉ କ'ଣ କରୁଛୁ? ଖାଲି ମଇଁଷି ନା ଆଉ କ'ଣ? ମଇଁଷି ଚାଷ ଏମିତି ଚାଲିଛି ଆଉ। ପନିପରିବା ଚାଷ ବି କରୁଛୁ? ସବୁ ଏଇ ଧାନ ଚାଷ ଗାଈ ଅଛନ୍ତି ମଇଁଷି।